ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସେଫ୍ ପ୍ରଧାନ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ମାଛ ଆଳୁ ଝୋଳର ରେସିପି ନେଇକରି ଆସିଛି, ଯାହାକୁ ଆପଣମାନେ ଅତି ସହଜରେ ବନାଇ ପାରିବେ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ବନାଇବା ଆଜିର ରେସିପି। ମାଛ ଆଳୁ ଝୋଳ ବନାଇବା ପାଇଁ ମୁଁ ମାଛକୁ ଭଲ ଭାବରେ ଧୋଇକି ନେଇଛି। ଏବେ ଆମେ ମାଛରେ ଲୁଣ ହଳଦୀ ପକାଇ ଭଲ ଭାବରେ ମିକ୍ସ କରି ମାଛକୁ 5ରୁ 6 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ମାଛକୁ ଭାଜିବା ପାଇଁ ଗୋଟେ କଡ଼େଇରେ କିଛି ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେବା ପରେ ସେଥିରେ ଗୋଟେ ଗୋଟେ କରି ମାଛକୁ ଦେଇଦେବା। ମାଛର ଗୋଟେ ପଟ ସାଇଡ଼କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତି ମାଛର ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ଫ୍ରାଏ ହୋଇଯିବ। ମାଛକୁ ସାଙ୍ଗେ ସାଙ୍ଗେ ଲେଉଟିବେନି, ନହେଲେ ମାଛ ସବୁ ଭାଙ୍ଗି ଯାଇପାରେ। ଗୋଟେ ପଟ ଲେଉଟିବା ପରେ ଆର ପଟ ସାଇଡ଼କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଏବେ ମାଛ ସବୁ ଭଲ ଭାବରେ ଫ୍ରାଏ ହୋଇଗଲାଣି। ୟାକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ମାଛ ତରକାରୀ ବନାଇବା ପାଇଁ ଗୋଟେ କଡ଼େଇରେ 2 ବଡ଼ ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେବା ପରେ ତେଲରେ ଡାଲଚିନି ଓ ଜିରା ଦେବା। ଜିରା ହେଲା ପରେ ସେଥିରେ ଗୋଟେ ପିଆଜକୁ ଛୋଟ ଛୋଟ କାଟି ପକାଇବା। ମୁଁ ତେଜପତ୍ର ଦେବାକୁ ଭୁଲି ଯାଇଥିଲି, ତେଣୁ ପିଆଜ ପକାଇବା ପରେ ତେଜପତ୍ର ଦେଇଦେଇଛି। ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ଭଲ ଭାବରେ ହେବା ପରେ ସେଥିରେ ଟମାଟୋ ପକାଇବା। ଟମାଟୋକୁ ଭଲ ଭାବରେ କଷିବା, ଯେମିତି ମସଲାରୁ କଞ୍ଚା ବାସ୍ନା ଚାଲିଯାଏ। ତାପରେ ସେଥିରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଫିସ୍ ମସଲା ପକାଇ ଭଲ ଭାବରେ କଷିବା। ତାପରେ ଏଥିରେ ସିଝାଇ ରଖିଥିବା ଆଳୁକୁ ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରି ଆଳୁକୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। 2ରୁ 3 ମିନିଟ୍ ଆଳୁକୁ କଷିଲା ପରେ ଆମେ ସେଥିରେ ପାଣି ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ଦେବା। ପାଣି ଫୁଟିବା ପରେ ସେଥିରେ ମାଛକୁ ଦେଇଦେବା। ମାଛ ଦେବା ପରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଭଲ ଭାବରେ କୁକ୍ କରିବା। ଲାଷ୍ଟରେ କଞ୍ଚା ଲଙ୍କା ଆଉ ମେଥି ପତ୍ର ପକାଇ ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ଆମର ମାଛ ତରକାରୀ ରେଡ଼ି ହୋଇଗଲା। ଏହାକୁ ଆପଣ ଗରମ ଭାତ, ମୁଢ଼ି ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। Thank you.